G20 ର ପ୍ରଥମ ମୋଟ ହେଉଛି ୱାନ୍ ଆକ୍ଟ ୱାନ୍ ଫ୍ୟାମିଲି ୱାନ୍ ଫ୍ୟୁଚର। G20 ତ ଗୋଟେ ଇମ୍ପୋର୍ଟାଣ୍ଟ ଫୋରମ୍ ଯିଏକି ଆପଣଙ୍କର ଇକୋନୋମିକ କୋପରେସନ୍ ଷ୍ଟାବିଲିଟି ଉପରେ ଫୋକସ୍ କରୁଛି। ୱିଥ୍ ଆମର ଯେଉଁ G20ରେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ ଆମେ କରୁଛୁ, ଏଇଟା ଆମର ଯେଉଁ ଜନ ଭାଗିଦାରୀ ପ୍ରୋଗ୍ରାମ ମାଧ୍ୟମରେ ଏଇଟା ୟୁଥ୍ମାନଙ୍କ ଉପରେ ସ୍ପେଶିଆଲି ଫୋକସ୍ କରାଯାଉଛି। ଆମର ଯେଉଁ ସ୍କୁଲ ଏବଂ କଲେଜମାନଙ୍କରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ କରାଯାଉଛି, ଫାଷ୍ଟ ଏପ୍ରିଲରୁ ଏଇଟା ଷ୍ଟାର୍ଟ ହୋଇଛି। ଆମେ 11th ଡେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଆଜି 12th ଡେରେ ଆମେ ରଙ୍ଗୋଲିର ପ୍ରୋଗ୍ରାମ ରଖିଥିଲୁ। ରଙ୍ଗୋଲିରେ ଆମ କଲେଜରୁ ମ୍ୟାକ୍ସିମମ୍ ପାର୍ଟିସିପେସନ୍ କରିଥିଲେ, ତାଙ୍କ ମଧ୍ୟରୁ ଆମେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ବିବେଚିତ କରିଛୁ। ଏହାଦ୍ୱାରା ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣାବଳୀ ବିକାଶ କରାଯାଉଛି। ଏମିତିରେ ନିଷ୍ଟ ପଲିଟେକ୍ନିକ୍ ଆମର ଯେଉଁ ଅଛି, ପ୍ରତ୍ୟେକ ସମୟରେ ଆମେ ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ବିଭିନ୍ନ ଚେଷ୍ଟା କରିଥାଉ ଡିଫରେଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ। ଏଇଟା ଆମର ସୌଭାଗ୍ୟର ବିଷୟ ଯେ ଭାରତର ପ୍ରଥମ ଥର ପାଇଁ ଯେଉଁ G20 ପ୍ରେସିଡେନ୍ସି ନିଆଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁପରିଚାଳନାରେ, ସେଥିରେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ସିଭିରମଣ ଗ୍ଲୋବାଲ ୟୁନିଭର୍ସିଟିକୁ ଆମର ଆଙ୍କର ଇନଷ୍ଟିଚ୍ୟୁସନ୍ ଭାବରେ ସେମାନେ ବିବେଚିତ କରିଛନ୍ତି। ସେମାନଙ୍କର ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମର ପିଲାମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମରେ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟରେ ସେମାନେ ଭାଗ ନେଉଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଏଇଟା ନିଶ୍ଚିତ କାମ ଦେବ ବୋଲି ଆମେ ଆଶା କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ଆଙ୍କର ଇନଷ୍ଟିଚ୍ୟୁସନ୍ ଅଛନ୍ତି ସେମାନେ ମଧ୍ୟ ପ୍ରତ୍ୟେକ ଷ୍ଟେପ୍ରେ ଆମକୁ ଗାଇଡ଼ କରୁଛନ୍ତି। ଲାଷ୍ଟ 2 ଡେଜ୍ରେ ଆମ ତରଫରୁ ଇଲେକ୍ଟ୍ରୋନିକ୍ସ ଷ୍ଟୁଡ଼େଣ୍ଟ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟମାନେ 20 ଷ୍ଟୁଡ଼େଣ୍ଟ ସେମାନେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ସେଠି ଗୋଟେ ସେମିନାର ଆୟୋଜନ କରାଯାଇଥିଲା, ସେଠିକି ସେମାନେ ଯାଇଥିଲେ। ଆଜି ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମ ରହିଛି ପିଲାମାନେ ସେଥିରେ ଭାଗ ନେଇଛନ୍ତି ଏବଂ ତାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ସେମାନେ ପରିପ୍ରକାଶ କରିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ମୁଁ ଯଶୱନ୍ତ ସାମଲ ଫ୍ରମ୍ ସି ଭି ରମନ ଗ୍ଲୋବାଲ ୟୁନିଭର୍ସିଟିରୁ। ଆଜ୍ ଆନ୍ ଆଙ୍କର ଇନଷ୍ଟିଟ୍ୟୁସନ୍ସ ୱି କେମ୍ ଆଜି ଆସିଛୁ ଆମେ ନିଷ୍ଟ ବାଲେଶ୍ୱରକୁ, ତାଙ୍କ ପ୍ରିନ୍ସିପାଲ୍ସ ପ୍ଲସ୍ ତାଙ୍କର ଯେଉଁ ଷ୍ଟାଫ୍ ମେମ୍ବର ଅଫ୍ ଆଉ ଷ୍ଟୁଡେଣ୍ଟସ୍ ବହୁତ ଇନକରେଜ୍ ଅଛନ୍ତି। ଦେ ଡିଡ୍ ଭେରି ୱେଲ୍ ଡନ୍ ଦ ଫଟୋଗ୍ରାଫ୍ସ ଯେ ଦେଖିଛନ୍ତି ଆପଣମାନେ, ରଙ୍ଗୋଲି ବହୁତ ବଢ଼ିଆ ବଢ଼ିଆ ରଙ୍ଗୋଲି କରିଛନ୍ତି। ସେମାନେ ଅଲ୍ ଏନ୍ଜୟଡ୍ ଦିଆର ଟୁ ଡେଜ୍ ପ୍ରୋଗ୍ରାମ୍ ଆଣ୍ଡ ଗୋଟେ ମେସେଜ୍ ଭଲ ଯାଇଛି ତାଙ୍କୁ ଆଣ୍ଡ ଦେ ରଙ୍ଗୋଲି ଗୁରା G20 ଉପରେ ବି କରିଛନ୍ତି, ଓଡ଼ିଶା କଲଚର ଉପରେ ବି କିଛି ପ୍ରୋଗ୍ରାମ୍ସ କରିଛନ୍ତି, ବହୁତ ଭଲ କରିଛନ୍ତି। ଦେ ଏକ୍ସାଇଟେଡ୍ ଆରାଉଣ୍ଡ 40-50 ଷ୍ଟୁଡେଣ୍ଟସ୍ ଦେ ପାର୍ଟିସିପେଟ୍ ଆଣ୍ଡ ଅଦର ଷ୍ଟୁଡେଣ୍ଟସ୍ ହୁ ଆର୍ ଜଷ୍ଟ ଭଲେଣ୍ଟରି ଟୁ ଭିଜିଟ୍ ଆଣ୍ଡ ସି ଦ ପ୍ରୋଗ୍ରାମ୍। ଆହୁରି 21 ତାରିଖ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ୍ସ ଅଛି ଏଇ ନିଷ୍ଟରେ ଆଉ ଅଦର୍ସ। ଆମେ ଆକ୍ଚୁଆଲି ଦିଆହେଇଛି ବାଲେଶ୍ୱର ଆଣ୍ଡ ଢେଙ୍କାନାଳ, ସୋ ଏଭ୍ରି ଇନଷ୍ଟିଚ୍ୟୁଟ୍ ୱି ଆର୍ କରୁଛୁ, ଆମେ ସମସ୍ତେ କୋଡ଼ିନେଟ୍ କରୁଛୁ, ତାଙ୍କ ପ୍ରିନ୍ସିପାଲ୍ ସାଙ୍ଗରେ ଇଣ୍ଟ୍ରୋଡ଼କ୍ସନ୍ କରୁଛୁ ଆଣ୍ଡ ଦେ ଅଲ୍ ଆର୍ ସପୋର୍ଟିଂ ଟୁ ଆସ୍।